ଜାଣିଛେ ଯେ ପୁଅ ଏବଂ ଝିଅର ସ୍ଥାନ ସମାନ, କିନ୍ତୁ ଏବେ ବି କେତେ ଜଣ ଅଛନ୍ତି ଯେଉଁମାନେ ଝିଅକୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି ଏବଂ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଝିଅ ଭ୍ରୂଣକୁ ନଷ୍ଟ କରିଦେଉଛନ୍ତି। ତ ଏହି ଉପରେ ଆଧାରିତ ଆମର ନାଟକଟି। ଏବେ ଦେଖନ୍ତୁ ଆପଣ ପ୍ରଥମ ଦୃଶ୍ୟ। ଚାକିରି କରିଛୁ ମୁଁ ଖାଲି ମୋବାଇଲ ଲାଗିବି ମାର ଦୁଃଖ କିଏ ବୁଝୁଛି? ଏଇ ପୁଅ ଏ ମୋବାଇଲକୁ ଛାଡେ, ସବୁବେଳେ ମୋବାଇଲ ତୁ କଣ ବୁଝିବୁ? ଦେ ମୋ ଫୋନ। ତମେ ଟିକେ ତମ ପୁଅକୁ ବୁଝାଅ, ସେ ମୋ କଥା ବିଲକୁଲ ଶୁଣୁନି, ଖାଲି ସେ ଖବର କାଗଜରେ କାହିଁକି ପଢି ରହିଛ? କାହାକୁ ଆଉ କଣ କହିବି, ମୋ ସବୁବେଳେ ଭାଗ୍ୟ ଖରାପ। ସେଇଠି ଶୁଣୁଛ, ମୁଁ କଣ କହୁଥିଲି କି ଆମ ପୁଅର ତ ବୟସ ହେଇଗଲାଣି, ତ ସେଥିପାଇଁ ତା ବୟସର ପିଲାମାନେ ବାହା ଯାହା ବି ହେଇଗଲେଣି, ତ ସେଥିପାଇଁ ମୁଁ କଣ କହୁଥିଲି କି ଆମ ପୁଅକୁ ଟିକେ ବାହା କରେଇଦେବା। ଆମେ ଘରକୁ ଟିକେ ବୋହୁଟା ଆସିଲେ ଆମେ ଟିକେ ଶାନ୍ତିରେ ରହିବା, କି ଗୋଡ ହାତ ସବୁ ବଥେଇଲାଣି, ବୁଢାବୁଢୀ ବୟସ ହେଲାଣି ଆମର, ତ ମୁଁ ଟିକେ କାମ କରିବା, ଟିକେ ମୁକ୍ତି ପାଇବି ନା କଣ କହୁଛ? ଏତେ ଜଲ୍ଦି ବାହାଘର? ଏବେ ତ ତା ପାଠ ସାଠ ସରିଛି, ଏବେ ତ ସେ ଚାକିରି କରୁଛି, ଆଉ କିଛି ବର୍ଷ ଯାଉ ତାପରେ ଦେଖିବା। ସିଏ ତ ବାହା ହେଇସାରିଲା ପରେ ବି ସାଙ୍ଗସାଥି ମାନଙ୍କ ସହିତ ମଜା କରିପାରିବ। ତମେ କାମ କରୁନ, ପୁଅକୁ ଡାକୁନ। ମାହି ମୋ ବାପା ଆସିଛି। ତ ମା କଣ କହୁଛି ଶୁଣ। କଣ ମା? ଆରେ ବାବା ଶୁଣ, ମୁଁ ସେମିତି କିଛି ବିଶେଷ କଥା କହୁନଥିଲି, କିନ୍ତୁ ମୁଁ କହୁଥିଲି ଯେ ଦେଖେ ତୋ ବୟସର ପୁଅ ମାନେ ତ ବାହା ହେଇଗଲେଣି, ମା ମାନଙ୍କର ଅଧା ଦୁଃଖ ପଳେଇଲାଣି, ତ ମୁଁ କହୁଥିଲି କି ତୁ ଆମ ଘରକୁ ବୋହୂଟି ଧରି ପଳେଇ ଆସେ, ତ ଭଲ ହୁଅନ୍ତା। ଆଉ ତୁ କଣ କହୁଥିଲୁ ବାପା? ନାଇଁ ମା, ମୁଁ ଏବେ ବି ଚାକିରି କରୁଛି, ମୁଁ ସେ କରିବାକୁ ଚାହୁଁନି। ମୁଁ ଏବେ ବି ଚାକିରି କରୁଛି, କିଛି ପଇସା ସଞ୍ଚୟ କରିବି, ସାଙ୍ଗମାନଙ୍କ ସାଙ୍ଗେ କିଛି ମଜା କରିବି, ତାପରେ ଯାଇକି ବାହା ହେବି। ହଉ, ତୋ ମା ଯେତେବେଳେ ମରିଯିବ ସେତେବେଳେ ତୁ ବୋହୂଟେ ଆଣିବୁ। ଆରେ ତାକୁ ଡାକ ଟିକେ, ସେ ପଳେଇ ଯାଉଛି। ଏ ମାହି ହେ ପ୍ରଭୁ, ଆଉ କଣ କହିବି? ହଉ ଶୁଣ, ଯାହା ହେଲା ତ ହେଲା, ତୋ ପୁଅକୁ ଡାକ ବି, ଡାକ ଡାକ ପୁଅକୁ। ଆ ଭାଇ ଆ ବାବା। ମାଇଁ ଶୁଣେ, ତୁ ବାହା ହେବା ପାଇଁ ରାଜି ହେଇଯା ବାପା, ଛୁଆଙ୍କର ବୟସ ହେଲାଣି, ଆଉ ଏମିତି ବାହାରେ ବୁଲାବୁଲି କରିବା ଠିକ କଥା ନୁହଁ, ଆଉ ଟିକେ ବୁଝାଅ। ଆରେ ବାବା, ତୋ ମା ଯୋଉ କହୁଛି ତା ଶୁଣେ। ଠିକ ଅଛି, ମୁଁ ଭାବିକି କହିବି। ଭାବିକି ନାଇଁ, ତୁ କହିଲେ ଆମେ ପ୍ରସ୍ତାବ ପକେଇବୁ, ମୋ ସାଙ୍ଗଟା ଅଛି, ତାକୁ କହିଲେ ତା ଝିଅ ସହିତ ତୋ ବାହାଘର କରିଦେବି। ହଉ ଠିକ ଅଛି। ହଉ ଠିକ ଅଛି, ତମେ ତୁ ଏବେ ଯା, ଯା ଏବେ ଯା। ହଁ ଶୁଣ, ମୁଁ ଏବେ ସାଙ୍ଗକୁ ମୋର କଲ୍ କରିଦଉଛି, ସିଏ ପରେ କହିବ ଆଉ କଣ କଣ କହିବ। ହଉ ମୁଁ ଏବେ କଲ୍ କରୁଛି, ରୁହ। ହ୍ୟାଲୋ। ହଁ ହ୍ୟାଲୋ। ହଁ ରିତୁ, କେମିତି ଅଛୁ? ଭଲ ଅଛି, ତୁ କେମିତି ଅଛୁ? ହଁ ମୁଁ ବି ଭଲ ଅଛି। ଚିହ୍ନି ପାରିଲୁ ତ ମତେ? ହଁ ତୁ ରିମା ତ? ହଁ ମୁଁ ରିମା କହୁଛି। ଶୁଣେ, ମୁଁ କଣ କହୁଥିଲି କି, ଆଉ ତୁ ଆମର ଯୋଉ ବାହାଘର ପ୍ରସ୍ତାବ ନାହିଁ କି, ମୁଁ ଆମ ପୁଅ ସହିତ ତୋ ଝିଅଙ୍କର ବାହାଘର ପ୍ରସ୍ତାବ କାଲି ନେଇକି ଯାଉଛି। ସତରେ? ହଁ ମୁଁ ଆସୁଛି, ଆଉ ତୁ ଦୟାକରି ତାଙ୍କୁ ଟିକେ କହିଦେ, ଆଉ ଟିକେ ରେଡି ହେଇକି ଥିବେ, ଆମେ କାଲି ଯାଇକି ପହଞ୍ଚି